ମ୍ୟାଡାମ ଗ୍ରାଜୁଏସନ ପାସ୍ କରିଛେ। ପ୍ରଥମେ ଏଇଠି ପାଞ୍ଚ ବର୍ଷ ପଢ଼ିଲି ଗାଁ ସ୍କୁଲରେ। ତାପରେ ପଢ଼ି ସାରିଲା ପରେ ଗାଁରେ ବହୁତ କିଛି ଅସୁବିଧା ଯିବା ଆସିବା ହେଲା, ତେଣୁକରି ମୋତେ ମୋ ମାଉସୀ ଏବେ ତାଙ୍କ ଘରେ ମୁଁ ରହିକିନା ଗାଁରୁ ପ୍ରାୟ 30 କିଲୋମିଟର ଦୂରରେ ମାଉସୀଙ୍କ ଘରେ ରହିକି ପାଠ ପଢିକି +3 ପାସ୍ କରିଛି ଏବେ ଏବେ। ଆଉ ଗାଁରେ ଏମିତି ପ୍ରୋବ୍ଲେମ ଯୋଗୁଁ ବହୁତ ଲୋକ ଏମିତି ପଢ଼ିବାରୁ ବଞ୍ଚିତ ରହୁଛନ୍ତି, ଆଉ ତା ସହିତ ଆମର ଯିବା ଆସିବାର ମଧ୍ୟ ଅସୁବିଧା ହଉଛି। ତମେ କହିଲ ତମେ ମାଉସୀ ଘରେ ରହିକି ମାନେ +3 ପଢିଛ, କୋଉ ଅନର୍ସରେ ପଢୁଥିଲ? ଓଡ଼ିଆ ଅନର୍ସ ନେଇକିନା ପଢୁଥିଲି। ଓଡ଼ିଆ ଅନର୍ସ ନେଇକି ପଢିଲ, ଏବେ କଣ କରୁଛ? ଏବେ କିଛି ମ୍ୟାଡାମ ବେକାରୀ ହେଇକିନା ଅଛି, କିଛି ପଢି କାହିଁକି ଆଗକୁ ପଢିବାକୁ ଇଚ୍ଛା ଇଚ୍ଛା ଅଛି ମ୍ୟାଡାମ। ମୁଁ ନେଇଥିଲି ମାନେ BD ଆପ୍ଲାଏ କରିଥିଲି, ଏ ଆମର କେଉଁଝର ଅଟୋନମସ୍ କଲେଜରେ ହେଇଥିଲା, 45,000 ଟଙ୍କା ମାଗିଲା, ଯେହେତୁ ମୁଁ ଆଉ କଲି ନାହିଁ। ୟାପରେ ପୁଣି ଆଉ ଥରେ ପ୍ରିପେୟାର ହେଉଛେ, ଗଭର୍ଣ୍ଣମେଣ୍ଟ BD ବଜେଇ ସାରିଲା ପରେ ପୁଣି ଆଉ ଥରେ କ୍ଲାସ୍ କରିବି ଆଉ ଆସନ୍ତା ବର୍ଷଠୁ କରିବ। କିନ୍ତୁ ତମେ ଯେମିତି ମାଉସୀ ଘରେ ରହିକି ପାଠ ପଢିଲ, +3 ପଢିଲ, ଗାଁର ବାକି ପିଲାମାନେ ସେମିତି ବହୁତ ସେମାନେ ବଞ୍ଚିତ ହଉଛନ୍ତି ପାଠରୁ, ପଢି ପାରୁନାହାନ୍ତି। ହୁଏତ ମୋ ବାପା ମା ମତେ ନେଇକିନା ଦୂରରେ ପଢେଇଲେ ପାଠର ମହତ୍ତ୍ୱ ସେମାନେ ଜାଣିଥିଲେ। ଆଉ କେତେ ଲୋକ ଅଛନ୍ତି ଏମିତିକି ଛୁଆ ଗୁଡ଼ାକର ପାଠ ପଢିତେ ଇଚ୍ଛା ଥାଇକିନା ମଧ୍ୟ ସେମାନେ ପଢି ପାରୁନାହାନ୍ତି, ତାଙ୍କର ସେମିତି ରିଲେଟିଭ ଠିକ୍ ଜାଗାରେ ରହୁନାହାନ୍ତି, ପୁଣି ଇଆଡ଼େ ବାପା ମା ମାନଙ୍କର ଅସୁବିଧା, ପଇସାର ଅସୁବିଧା, ଏଇଠି କେଉଁଠି ଗୋଟେ କେଉଁ ଜାଗାରେ ଇନକମ୍ କରିବା ପାଇଁ ମଧ୍ୟ ସୁବିଧା ନାହିଁ। ମଉସା ସେ କହିଲେ କି ପୁଅକୁ ବାହାରେ ତା ସିଏ ବାହାରେ ପଢୁଥିଲେ, ଏମିତି ଗାଁ ପିଲାମାନେ କୋଉଠି କଣ ପାଠ ପଢନ୍ତି? ପାଠ ପଢିବାକୁ ସୁବିଧା ନାହିଁ, ବହୁତ ଦୂରିଆ ରାସ୍ତା, ଘଟି ପାହାଡ ରାସ୍ତା, ନଈ ନାଳ ନର୍ଦ୍ଦମା, ଆଉ ବଢି ନାଳ ମୂଷଳ ବୋଲି ନଦୀ ଗୁଡ଼ିଆ ଗୋଟେ ଜାଗା ବଢୁଛି ପାଣି ସବୁବେଳେ, ଆଉ ଯିବା ଆସିବାକୁ ବି ସୁବିଧା ପାଉନାହାନ୍ତି ଆଉ। ଆଉ ମଉସା ତମେ ଗାଁରେ ମାନେ କେତେ ବର୍ଷ ହେଲା ଅଛ, ଆଗରୁ କୋଉଠି ରହୁଥିଲ? ଆମେ 100 ଉପରେ ଆମ ଅମଳରେ ଆମେ କହିପାରୁ, କଣ କହିଲେ 53 ପୁରୁଷ ଭଳିଆ ଆମର ଦାଦା ଯା ସବୁ ଚାଲିଗଲେନି ଏଠି। ଏଠି ଆମେ ରାସ୍ତାଘାଟ କିଛି ନଥିଲା, ବର୍ତ୍ତମାନ ବି ଟିକେ ଟିକେ ନା କୋଉଠି କେମିତି ହେଇ ଆସୁଛି। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।